हेलो फ्रेंड्स, वेलकम टू ओडिशा स्कूल क्लासेस। तले आज आम तुम मैथमेटिक्स पेडागोजी आउ किसी सर्ट क्वेश्चन डिस्कसन करवा। आ प्रीवियस क्लास आम कतोटी तीस टी सर्ट क्वेश्चन डिस्कसन करें 1.1, 1.2 आ 1.3 रु आ 1.1 रु आम सबुतक क्वेश्चन डिस्कसन करदे। आर थ्योरी क्लास आमर सरी जदि तुम से वीडियो देखिन वीडियो देखा चाहूँ तेल तुमको प्ले लिस्ट मैथमेटिक्स पेडागोजी नाँ से गोटे प्ले लिस्ट मिल जाव। से प्ले लिस्ट ओपन कले तुमको फास्ट रु थ्योरी क्लास क्लास वन रु आ सब क्वेश्चन आंसर क्लास आम जी डिस्कसन करे तुम मैथमेटिक्स पेडागोजी से क्वेश्चन सब तुमको मिल जाव। आज आम तुम जहाँ प्रीवियस क्लास रे हमर जो अधा थिला ता परठो डिस्कशन करबा। आ प्रीवियस क्लास रे हमें 30 नंबर जाय डिस्कशन कर देचे। आज हमें ता परठो 31 नंबर टू डिस्कशन करबा। ताले स्टार्ट करबा, देखबा फर्स्ट क्वेश्चन कोन देचे। तम फर्स्ट क्वेश्चन देचे, शिक्षार्थी माने विभिन्न गणितिक कार्य रे दक्षता हासिल करबा हेउचे केउ उद्देश्य अंतर्गत। ताले शिक्षार्थी माने विभिन्न गणितिक कार्य रे दक्षता हासिल करबा केउ उद्देश्य अंतर्गत। एटा हमर मनोक्रियात्मक उद्देश्य। हमर मनोक्रियात्मक उद्देश्य रे आमे पढ़िथिले पिला माने विभिन्न गणितिक कार्य रे दक्षता हासिल करबे। ताले विभिन्न गणितिक कार्य रे दक्षता हासिल करबा होची हमर मनोक्रियात्मक उद्देश्य। यथाथ संकार्य पर्यायर बयस सीमा केते। ताले यथाथ संकार्य पर्यायर बयस सीमा केते, हमर 12 वर्षर ऊर्ध। आमर 12 वर्षर ऊर्ध पर्याय को आम यथाथ संकार्य पर्याय कही था। आमर एटा जो चारोटी पर्याय थिला, प्रथमटी होची संवेदीकारक पर्याय, द्वितीयटी होची प्राक संकार्य पर्याय, तृतीयटी होची स्थूल संकार्य पर्याय, आ चतुर्थटी होची यथाथ संकार्य पर्याय। ए चारोटी पर्याय तुम्हारे मन अच्छे कि नहीं? आमर मनोविज्ञानी पियाजे पियाजे एयाकु आमर जो स्तर को चारोटी पर्याय रे विभक्त करथिले। शिशु मानकर सब पर्याय को पियाजे ही एही चारि भागरे विभक्त करथिले। प्रथमटी संवेदीकारक, तापरे प्राक संकार्य, स्थूल संकार्य, यथाथ संकार्य। ताले तुमर एटा होचि यथाथ संकार्य पर्याय रे वयस सीमा होचि 12 वर्षर ऊर्ध। आउ तुमको जो एही ऑप्शन सब देचि 2 रु 7 वर्ष, आमर 2 रु 7 वर्ष वयस को आमे कहिताउ प्राक संकार्य पर्याय, आउ 6 रु 14 वर्ष आमर सेमती किसी पर्याय नाही। तापर 7 रु 12 वर्ष होची आमर स्थूल संकार्य पर्याय, आउ संवेदीकारक पर्याय होची जन्म ठारु 2 वर्ष। 6 रु 14 वर्ष आमर सेमती किसी पर्याय आमर नाही। आमर केवल संवेदीकारक पर्याय जोटा जन्म रु 2 वर्ष, प्राक संकार्य होची 2 रु 7 वर्ष, स्थूल संकार्य होची 7 रु 12 वर्ष, आउ यथाथ संकार्य पर्याय होची 12 वर्ष रु ऊर्ध को आम कही था यथाथ संकार्य पर्याय। ताल मन रखिद पर्यायगुड़िकर नाम मन रखिद, पर्यायगुड़िकत वर्ष रु केत वर्ष यहाँ मन रखिद। तुम एथु क्वेश्चन आसपे ताल क्वेश्चन देख, क्यों पर्यायर पिलाटी मोटा और छोट बोतल अपेक्षा लंबा और पतला बोतल अधिक पानी रही थाए बोली धारणा पाए। ताल क्यों पर्यायर पिलाटी मोटा और छोट बोतल अपेक्षा लंबा और पतला बोतल अधिक पानी रही थाए बोली धारणा पाई थाए। ताले एटा हमर प्राक संकार्य पर्याय रे जते बेले पिलाटी 2 रु 7 वर्ष बयस रे से आर धारणा पाई थाए। जेहेतु पिलाटी आमर प्राक संकार्य पर्याय रे से श्रेणीकरण वर्गीकरण रो दक्षता तार संपूर्ण विकसित न होइथिले भी से वस्तु गुडीकर गोटिए मात्र गोटिए लक्षण हो बा गोटिए गुण हो एही सब दृष्टि रु से वर्गीकरण श्रेणीकरण करि पारथाय। सेति पई से बोतलटी लंबा आ पतला बोतल, मोटा आ छोटो बोतल भितरे से तार ता भितरे से पार्थक्य जानि परिबो, तार से तुलना करिके तार सेथिरु से श्रेणीकरण करि परिबो आ जानि परिबो जे एथिरे अधिक पानी रही थाए। ताले एटा आमर प्राक संकार्य पर्याय रे। तापरे नेक्स्ट देख, प्राक संकार्य पर्याय केबे ठारु आरंभ होइथाय। ताले मु एबे सांग सांग कहतिली प्राक संकार्य पर्याय आमर 2 वर्ष रु 7 वर्ष, 2 वर्ष ठारु आरंभ होइथाय। ताले तमरा आंसर हबो कोन 2 वर्ष रु 7 वर्ष। शिक्षार्थी माने गणित शिक्षण रे आग्रह वृद्धि करिवे एहा केउ उद्देश्य। ताले एटा के उद्देश्य, एटा होची आमर भावात्मक उद्देश्य। भावात्मक उद्देश्य रे आमे पढ़ी पिला माने गणित शिक्षण रे तांकर आग्रह वृद्धि होइताए, आ निजर व्यक्तित्वर विकास साधन होइताए, से माने आत्मविश्वासी होइथांती, मितभाषी होइथांती। एही सब आमे भावात्मक रे पढ़ी भावात्मक उद्देश्य रे एही सब आमर जाउची। ताले गणित शिक्षण रे आग्रह वृद्धि करबा होची आमर भावात्मक विकास।
ତାପରେ ନେକ୍ସଟ ଦେଖ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ କେଉଁ ସମୟକୁ କୁହାଯାଏ। ତୁମକୁ ଦେଖ ଏମିତି ବାରମ୍ବାର କ୍ୱେଶ୍ଚିନ୍ ଆସୁଛି, କେଉଁ ସବୁ ପର୍ଯ୍ୟାୟ କେତେ ବର୍ଷରୁ କେତେ ବର୍ଷ ଏସବୁ ମନେ ରଖିଥବ। ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ ହେଉଛି ଆମର 7 ବର୍ଷରୁ 12 ବର୍ଷ ବୟସ ପର୍ଯ୍ୟନ୍ତ ଆମେ କହିଥାଉ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ। ଜନ୍ମଠାରୁ 2 ବର୍ଷ ହେଉଛି କ'ଣ? ଫାର୍ଷ୍ଟ ଅପସନ୍ ଯେଉଁ ଦେଇଛି, ଜନ୍ମଠାରୁ 2 ବର୍ଷ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ, 2 ବର୍ଷରୁ 7 ବର୍ଷ ହେଉଛି ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ, ଆଉ 12 ବର୍ଷରୁ ଉର୍ଦ୍ଧ୍ୱ ହେଉଛି ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ। ତାହେଲେ ମନେ ରହିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ପର୍ଯ୍ୟାୟରେ ଶିଶୁ ବସ୍ତୁକୁ ନ ଦେଖି ସମ୍ପର୍କ କରିପାରେ ନାହିଁ? ତାହେଲେ କେଉଁ ପର୍ଯ୍ୟାୟରେ ଶିଶୁ ବସ୍ତୁକୁ ନ ଦେଖିକି ସମ୍ପର୍କ କରିପାରି ନଥାଏ? ଏଇଟା ହେଉଛି ଆମର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ। ସେ ବସ୍ତୁକୁ ଦେଖିଲେ ବସ୍ତୁ ମଧ୍ୟରେ ଥିବା ସମ୍ପର୍କ ଜାଣିପାରେ, କିନ୍ତୁ ଯଦି ବସ୍ତୁକୁ ନ ଦେଖିବ ସେ ତା ଭିତରେ କ'ଣ ସମ୍ପର୍କ ଅଛି ସେ ଜାଣିପାରି ନଥାଏ। ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ, ଏହା କାହାର ଉକ୍ତି? ତାହେଲେ ଏଇଟା ହେଉଛି ଆମର ହ୍ୱେଲର୍ଙ୍କର ଉକ୍ତି। ହ୍ୱେଲର୍ କହିଥିଲେ ଯେ ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଗୁରୁତ୍ୱପୂର୍ଣ୍ଣ, ଏଇଟା ଆମର ମନୋବିଜ୍ଞାନୀ ହ୍ୱେଲର୍ କହିଥିଲେ। ଏଇଟା ତୁମ ଖାତାରେ ନୋଟ୍ କରିନେବ, ମନେ ରଖିଦେବ ହ୍ୱେଲର୍ଙ୍କର ମତ କ'ଣ, କେଉଁଠି ଯେଉଁ ଆମର ସବୁ ମତ ଗୁଡ଼ାକ ଦେଉଛି, କେଉଁ ମତ କେଉଁ ମନୋବିଜ୍ଞାନୀଙ୍କର, ଏଇଟା ତୁମ ଖାତାରେ ଅଲଗା କି ଅଲଗା କରିକି ଗୋଟେ ନୋଟ୍ କରିନିଅ। ନୋଟ୍ କରିନେଲେ ତୁମେ ଆଉ ଏପଟ ସେପଟ ହେବନି, କେଉଁ ମନୋବିଜ୍ଞାନୀ କ'ଣ କହିଛନ୍ତି ତୁମେ ଯଦି ତାକୁ ବାରମ୍ବାର ଦେଖିବ ତୁମ ଖାତାରେ ନୋଟ୍ କରିକି ସେଇଟା ତୁମର ମନେ ରହିଯିବ। ତାହେଲେ ହ୍ୱେଲର୍ କହିଥିଲେ କି ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଗଣିତୀକରଣ ମାନେ କ'ଣ? ଗଣିତୀକରଣ ମାନେ ହେଉଛି କୌଣସି ଧାରଣାକୁ ଗାଣିତିକ ସୂତ୍ରରେ ପ୍ରକାଶ କରିବା, ଯେଉଁଟାକି ହ୍ୱେଲର୍ଙ୍କ ମତରେ। ହ୍ୱେଲର୍ କହିଥିଲେ କି ଯେଉଁ କୌଣସି ଧାରଣାକୁ ଗାଣିତିକ ସୂତ୍ରରେ ପ୍ରକାଶ କରିବା ହେଉଛି ଗଣିତୀକରଣ, ଆଉ ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଏହି ଗଣିତୀକରଣ ଜାଣିବା ହିଁ ଗୁରୁତ୍ୱପୂର୍ଣ୍ଣ। ଗଣିତ ଶିକ୍ଷାର ଲକ୍ଷ୍ୟକୁ କିଏ ବୃହତ୍ତର ଲକ୍ଷ୍ୟ ଓ ସଂକୀର୍ଣ୍ଣ ଲକ୍ଷ୍ୟ ହିସାବରେ ଭାଗ କରିଛନ୍ତି? ତାହେଲେ ଆମର ଯେଉଁ ଗଣିତ ଶିକ୍ଷାର ଲକ୍ଷ୍ୟ ଅଛି ସେଇ ଲକ୍ଷ୍ୟକୁ ବୃହତ୍ତର ଲକ୍ଷ୍ୟ ଆଉ ସଂକୀର୍ଣ୍ଣ ଲକ୍ଷ୍ୟ ହିସାବରେ କିଏ ଭାଗ କରିଛନ୍ତି? ଆମର ଜର୍ଜ ପଲି। ଜର୍ଜ ପଲି ଆମର ଗଣିତ ଶିକ୍ଷାର ଲକ୍ଷ୍ୟକୁ ବୃହତ୍ତର ଲକ୍ଷ୍ୟ ଆଉ ସଂକୀର୍ଣ୍ଣ ଲକ୍ଷ୍ୟ ହିସାବରେ ଭାଗ କରିଛନ୍ତି। ତାହେଲେ ମନେ ରହିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଗଣିତ ଶିକ୍ଷଣ ଶିକ୍ଷାଦାନର ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ? କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନର ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ? ଏ ଅପସନ୍ ଭିତରୁ କେଉଁଟି ଆମର ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ତାହେଲେ ତୁମର ଆନ୍ସର୍ ହେବ ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା। କାହିଁକି ନା ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା ଆମର ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ, ଏଇଟା ହେଉଛି ଆମର ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ, ଯେଉଁଟାକି ଆମର ଗଣିତ ଶିକ୍ଷାଦାନ ଉଦ୍ଦେଶ୍ୟରେ ଯାଉନାହିଁ। କେଉଁଠି ଗଣିତ ଶିକ୍ଷାଦାନ ଉଦ୍ଦେଶ୍ୟର ଏକ ପରିସର? ତାହେଲେ ଆ ଭିତରୁ କେଉଁଠି ଗଣିତ ଶିକ୍ଷଣ ଉଦ୍ଦେଶ୍ୟର ଏକ ପରିସର? ଆମର ଜ୍ଞାନାତ୍ମକ, ଭାବାତ୍ମକ, ମନୋକ୍ରିୟାତ୍ମକ, ଏହି 3ଟି ଯାକ ହେଉଛି ଆମର ଗଣିତ ଶିକ୍ଷଣ ଉଦ୍ଦେଶ୍ୟର ଗୋଟେ ଗୋଟେ ପରିସର। ସେଥିପାଇଁ ତୁମ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। 2ଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟତାକୁ ପରୀକ୍ଷା କରିବା କେଉଁ ଶିକ୍ଷଣ ଉଦ୍ଦେଶ୍ୟ ଅନ୍ତର୍ଗତ? ତାହେଲେ 2ଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟତାକୁ ପରୀକ୍ଷା କରିବା ହେଉଛି ଆମର ପ୍ରୟୋଗ ଶିକ୍ଷଣ ଉଦ୍ଦେଶ୍ୟ ଅନ୍ତର୍ଗତ, ଯେହେତୁ ସେ ଭଗ୍ନ ସଂଖ୍ୟାର ଗୁଣଫଳକୁ ବାହାର କରି ତା'ର ଆନ୍ସର୍, ନିଜର ଆନ୍ସର୍ ଠିକ୍ ଅଛି କି ନାହିଁ ତାକୁ ପରୀକ୍ଷା କରିପାରିବ ବା ସେଇଟାକୁ ସେ ଆପ୍ଲାଏ କରିପାରିବ। ତା ଭିତରେ ଯାହା ବି ସେ ତା'ର ଗାଣିତିକ ଜ୍ଞାନ ଅଛି ସେଇଟା ସେ ପ୍ରୟୋଗ କରିକି ଜାଣିପାରିବ ଯେ ତା'ର ଆନ୍ସର୍ଟା ଠିକ୍ ଅଛି କି ନାହିଁ, ସେଟାକୁ ଆପ୍ଲାଏ କରିକି ଜାଣିପାରିବ। ସେଥିପାଇଁ ଏଇଟା ଆମର ପ୍ରୟୋଗ ଶିକ୍ଷଣ ଉଦ୍ଦେଶ୍ୟ ଅନ୍ତର୍ଗତ। ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ, ଉକ୍ତିଟି କାହାର? ତାହେଲେ ଏଇଟା ଆମେ ସାଙ୍ଗେ ସାଙ୍ଗେ ଡିସ୍କସନ୍ କଲେ, ଯେଉଁଟାକି ଆମର ଡାଭିଡ୍ ହ୍ୱେଲର୍ଙ୍କର ମତ। ଆମର ହ୍ୱେଲର୍ଙ୍କର ଯେଉଁ ହ୍ୱେଲର୍ ଯେଉଁ ମନୋବିଜ୍ଞାନୀ ଅଛନ୍ତି ତାଙ୍କର ପୁରା ନାମ ହେଉଛି ଡାଭିଡ୍ ହ୍ୱେଲର୍, ଆଉ ଏଇଟା ହେଉଛି ତାଙ୍କର ମତ। ନିମ୍ନ ମଧ୍ୟରୁ କେଉଁଟି କର୍ମଗତ ଉଦ୍ଦେଶ୍ୟ? ତାହେଲେ ଆ ଭିତରୁ କେଉଁଟି କର୍ମଗତ ଉଦ୍ଦେଶ୍ୟ? କର୍ମଗତ ଉଦ୍ଦେଶ୍ୟ ହେଉଛି ଗ୍ରାଫ ପ୍ରସ୍ତୁତି କରିବା, ଆମର ଗଣିତ ପ୍ରତି ଆଗ୍ରହ ସୃଷ୍ଟି, ଅଧିକ ଶୃଙ୍ଖଳିତ, ଆତ୍ମବିଶ୍ୱାସୀ ହେବା, ଏଇଟା ଏକ ଏକ କର୍ମ ନୁହେଁ, କିନ୍ତୁ ଗ୍ରାଫ ପ୍ରସ୍ତୁତି କରିବା ହେଉଛି ଏକ କାର୍ଯ୍ୟ, ଏକ କର୍ମ। ସେଥିପାଇଁ ଗ୍ରାଫ ପ୍ରସ୍ତୁତି କରିବା ହେଉଛି ଏକ କର୍ମଗତ ଉଦ୍ଦେଶ୍ୟ। ଜଣେ ଛାତ୍ର 3/8 ଓ 3/5 ଭଗ୍ନ ସଂଖ୍ୟା ଦ୍ୱୟକୁ ତୁଳନା କରି କହିଲେ ଯେ 3/8, 3/5
5 अपेक्षा अधिक बृहत्तर। एथिरु जणागला जे छात्र जणकर ऑप्शन गुडाक देख, छात्र जणकर भग्न संख्या संबंधी ज्ञान अछि, भग्न संख्यार लब ओ हर विषय रे ज्ञान अछि, समहर आ समलब विशिष्ट भग्न संख्या विषय रे धारणा नाही, ना भग्न संख्या गुडी को से भल भाबे रे अभ्यास करिछि। ताले तमर आंसर हबो समहर ओ समलब विशिष्ट भग्न संख्या विषय रे तार धारणा नाही, काहेकि ना हमर 3/8 3/5 अपेक्षा बृहत्तर नुहें। ताले सेथिपाई तम आंसर हबो समहर आ समलब विशिष्ट भग्न संख्या विषय रे पिलाटीर धारणा नाही, जेहेतु हमर 3/8 3/5 अपेक्षा बृहत्तर नुहें, सेटा पिलाटीर भूल अछि, तार समहर आ समलब विशिष्ट भग्न संख्या विषय रे धारणा नाही। तापरे नेक्स्ट क्वेश्चन देख, उच्च प्राथमिक स्तर रे गणित शिक्षादानर उद्देश्य निम्न रे प्रदत्त उक्ति मानक मध्यरु केउटी। ताले उच्च प्राथमिक स्तर रे हमर गणित शिक्षादानर उद्देश्य आ भितरु केउटी, गणितिक मनोवृत्तिर विकास, ना गणितिक भाषा चिन्हर व्यवहार, ना युक्तिमूलक विकास। आमर ए तीनोटी जाक होची आमर उच्च प्राथमिक स्तर रे गणित शिक्षादानर उद्देश्य, सेतिपई तम आंसर हबो कोन उपरोक्त समस्त। जणे छात्र बजाररु जिनिष किणिबा बेले टंका पैसा हिसाब ठीक करि पारुछि एवं श्रेणी गृहर क्षेत्रफल निर्णय करि पारुछि, एहा ताहार केउ शिक्षण उद्देश्यर लक्ष्य साधन करुछि। तले जणे छात्र जदि बजाररु जिनिष किणिबा बेले टंका पैसार हिसाब ठीक करुछि आ श्रेणी गृहर क्षेत्रफल निर्णय करि पारुछि, तले एटा तार केउ शिक्षण उद्देश्य, एटा होछि आमर प्रयोग, से तार जहा तार गणितिक ज्ञान अछि ताकु से ठीक जगह रे अप्लाई करि ପାରୁଛି। ସେ ବଜାର ସଉଦା କିଣିବା ବେଳେ ଟଙ୍କା ପଇସାର ହିସାବ ଠିକ୍ ଭାବରେ କରିପାରୁଛି, ଶ୍ରେଣୀଗୃହର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରୁଛି, ଯେଉଁଟାକି ହେଉଛି ଆମର ଆପ୍ଲିକେସନ୍। ସେ ନୂତନ ପରିସ୍ଥିତିରେ ତାର ଗାଣିତିକ ଜ୍ଞାନକୁ ଆପ୍ଲାଏ କରିପାରୁଛି ବା ପ୍ରୟୋଗ କରିପାରୁଛି, ଏଇଟା ହେଉଛି ଆମର ଅପସନ୍ ସି ହେବ ଆନ୍ସର୍। ତାପରେ ନେକ୍ସଟ ଦେଖ, ଜୀବନରେ ଶୃଙ୍ଖଳା, ସମୟାନୁବର୍ତ୍ତିତା, ବସ୍ତୁନିଷ୍ଠତା, ଯୁକ୍ତିଯୁକ୍ତ ଆଚରଣ ଭଳି ସୁଗୁଣ ଗୁଡ଼ିକ ହାସଲ କରିବା ପାଇଁ କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ। ତାହେଲେ ଆମର ଶୃଙ୍ଖଳା, ସମୟାନୁବର୍ତ୍ତିତା, ବସ୍ତୁନିଷ୍ଠତା, ଯୁକ୍ତିଯୁକ୍ତ ଆଚରଣ ଭଳି ସୁଗୁଣ ଗୁଡ଼ିକ ହାସଲ କରିବା ହେଉଛି ଆମର ଭାବାତ୍ମକ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ, କାହିଁକି ନା ଏହି ଭାବାତ୍ମକ ଉଦ୍ଦେଶ୍ୟରେ ପିଲାଟି ନିଜ ବ୍ୟକ୍ତିତ୍ୱର ବିକାଶ ସାଧନ କରିଥାନ୍ତି, ସେମାନେ ଶୃଙ୍ଖଳିତ ହୋଇଥାନ୍ତି, ଅଧିକ ଆତ୍ମବିଶ୍ୱାସୀ ହୋଇଥାନ୍ତି ଆଉ ଅଧିକ ମିତଭାଷୀ ହୋଇଥାନ୍ତି, ସେଇଟା ଆମର ହେଉଛି ଭାବାତ୍ମକ ଉଦ୍ଦେଶ୍ୟରେ ଯାଉଛି। ଜଣେ ଶିକ୍ଷାର୍ଥୀ -25 ଓ -16 ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ତୁଳନା କରି କହିଲେ -25 ଗ୍ରେଟର ଦେନ୍ -16। ଏଥିରୁ ଜଣାପଡ଼ିଲା ଯେ ତାଙ୍କର ଅପସନ୍ ଗୁଡ଼ିକ ଦେଖ, ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଜ୍ଞାନ ଅଛି, ଋଣାତ୍ମକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜ୍ଞାନ ଅଛି, ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଅଭ୍ୟାସ କରିଛି, ନା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ବଡ଼ କ୍ରମ ନିର୍ଣ୍ଣୟ କରିବା ଜ୍ଞାନ ନାହିଁ। ଆମର ସେ ପିଲାଟି ଯେଉଁ କହିଲା -25 -16 ବଡ଼, ଏଇଟା ସେ ଭୁଲ କହିଲା, କାହିଁକି ନା ଆମର -16 ବଡ଼। ତାହେଲେ ତମର ଆନ୍ସର୍ କ'ଣ ହେବ, ତାର ଜ୍ଞାନ ନାହିଁ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ବଡ଼ କ୍ରମ ନିର୍ଣ୍ଣୟ କରିବା ଜ୍ଞାନ ତାର ନାହିଁ। ଗଣିତର କେଉଁ ଦକ୍ଷତାଟି ପ୍ରାକ୍ ପ୍ରାଥମିକ ସ୍ତରର ବିଦ୍ୟାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ତାହେଲେ ସେଇଟା ହେଉଛି ଆମର ସଂଖ୍ୟା ଆଉ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା, ଏଇଟା ଆମର ପ୍ରାକ୍ ପ୍ରାଥମିକ ସ୍ତରର ବିଦ୍ୟାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଠି ହେଉଛି ପ୍ରକୃତ ଶିକ୍ଷାଦାନ, ତାହେଲେ କେଉଁଠି ହେଉଛି ପ୍ରକୃତ ଶିକ୍ଷାଦାନ ଗଣିତଟିର ସମାଧାନ କରିବାରେ ସାହାଯ୍ୟ କରିବା, ସେଇଟା ହିଁ ହେଉଛି ଆମର ପ୍ରକୃତ ଶିକ୍ଷାଦାନ। ନିମ୍ନଲିଖିତ କେଉଁ ଦକ୍ଷତାଟି ଭାବାତ୍ମକ ଉଦ୍ଦେଶ୍ୟ ପରିସର ଅନ୍ତର୍ଗତ ନୁହେଁ, ତାହେଲେ ଆମର ଭାବାତ୍ମକ ଉଦ୍ଦେଶ୍ୟ ପରିସର ଅନ୍ତର୍ଭୁକ୍ତ ନୁହେଁ କେଉଁଟା ଭିତରୁ, ଆମର ଗାଣିତିକ ତଥ୍ୟ ଆଉ ଉକ୍ତିକୁ ବ୍ୟାଖ୍ୟା କରିବା, ଏଇଟା ଆମର ଜ୍ଞାନ ଭାବାତ୍ମକ ଉଦ୍ଦେଶ୍ୟ ପରିସର ଅନ୍ତର୍ଗତ ନୁହେଁ। ଗାଣିତିକ କୁଇଜ୍, ଖେଳ, କୁହୁକ ଗଣିତ ଏସବୁ ଆମର ଭାବାତ୍ମକ ଉଦ୍ଦେଶ୍ୟରେ ଯାଉଛି, କାହିଁକି ନା ଆମର ଭାବାତ୍ମକ ଉଦ୍ଦେଶ୍ୟରେ ପିଲାମାନେ ଯେଉଁ ଶ୍ରେଣୀରେ ପ୍ରଶ୍ନୋତ୍ତରରେ ଅଧିକ ଅଂଶଗ୍ରହଣ କରିଥାନ୍ତି, ବିଭିନ୍ନ ଗାଣିତିକ ଖେଳ, କୁଇଜ୍, ପ୍ରଦର୍ଶନୀ ଆଦିରେ ଭାଗ ନେଇଥାନ୍ତି, ଗଣିତ ସମ୍ବନ୍ଧୀୟ ରଚନା ସଂଗ୍ରହ କରିକି ପଢ଼ିଥାନ୍ତି, ଆଉ ମଧ୍ୟ ସେ ଏକାଗ୍ରତା ନିଷ୍ଠାର ସହିତ ସବୁ କାର୍ଯ୍ୟ ସମ୍ପାଦନ କରିଥାନ୍ତି।
ଅଧିକ ମିତଭାଷୀ ହୋଇଥାନ୍ତି, ଅନାବଶ୍ୟକ କଥା କହିବା ଆଉ ଲେଖିବା କମ୍ କରିଥାନ୍ତି, ଆତ୍ମବିଶ୍ୱାସୀ ହୋଇଥାନ୍ତି ଆଉ ଶୃଙ୍ଖଳିତ ହୋଇଥାନ୍ତି। କିନ୍ତୁ ଗାଣିତିକ ତଥ୍ୟ ଆଉ ଉକ୍ତିକୁ ବ୍ୟାଖ୍ୟା କରିବା ଆମର ଭାବାତ୍ମକ ଉଦ୍ଦେଶ୍ୟ ନୁହେଁ। କେଉଁ ଦକ୍ଷତାଟି ଜ୍ଞାନାତ୍ମକ ଉଦ୍ଦେଶ୍ୟ ଅନ୍ତର୍ଗତ? ତାହେଲେ ଜ୍ଞାନାତ୍ମକ ଉଦ୍ଦେଶ୍ୟ ଅନ୍ତର୍ଗତ ଭିତରୁ କେଉଁଟି ଆମର ହେଉଛି ବୋଧ। ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟରେ ଆମର କ'ଣ ନଲେଜ୍ ବା ଜ୍ଞାନ, ଅଣ୍ଡରଷ୍ଟାଣ୍ଡିଂ ବା ବୋଧ, ଆପ୍ଲିକେସନ୍ ବା ପ୍ରୟୋଗ ଯାଉଛି। ତାହେଲେ ଆ ଭିତରୁ ଆମର ବୋଧ ହେଉଛି ବା ବୋଧ ବା ଅଣ୍ଡରଷ୍ଟାଣ୍ଡିଂ ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ ଅନ୍ତର୍ଭୁକ୍ତ। ତାହେଲେ ମନେ ରହିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବିଦ୍ୟାଳୟରେ ଗଣିତ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀମାନେ ତାଙ୍କ ଶିକ୍ଷାର୍ଥୀମାନଙ୍କର କ'ଣ ଲାଭ ହୋଇଥାଏ? ସେମାନେ ଗଣିତ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିଥାନ୍ତି, କେତେକ ଦକ୍ଷତା ଆଉ କୌଶଳ ମଧ୍ୟ ହାସଲ କରିଥାନ୍ତି, ସୁଅଭ୍ୟାସ ମଧ୍ୟ ଗଠନ କରିଥାନ୍ତି। ସେଥିପାଇଁ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ନିମ୍ନ କେଉଁ ଗାଣିତିକ ଦକ୍ଷତାଟି ଜ୍ଞାନାତ୍ମକ ଉଦ୍ଦେଶ୍ୟ ପରିସର ଅନ୍ତର୍ଭୁକ୍ତ ନୁହେଁ? ତାହେଲେ ଆ ଭିତରୁ କେଉଁଟି ଜ୍ଞାନାତ୍ମକ ଉଦ୍ଦେଶ୍ୟ ପରିସର ଅନ୍ତର୍ଭୁକ୍ତ ନୁହେଁ? ଆମର ହେଉଛି ପରିଷ୍କାର ଆଉ ନିର୍ଭୁଲ ଭାବେ ଜ୍ୟାମିତିକ ଚିତ୍ର ଅଙ୍କନ କରିବା। କାହିଁକି ନା ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି, ଯେଉଁଠି ଅଙ୍କନ ଦେଇଥିବ ସେଇଟା ଆମର ମନକ୍ରିୟାତ୍ମକ ଉଦ୍ଦେଶ୍ୟ, ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ। ତାହେଲେ ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟ ଅନ୍ତର୍ଭୁକ୍ତ ନୁହେଁ କେଉଁଟା? ପରିଷ୍କାର ଆଉ ନିର୍ଭୁଲ ଭାବେ ଜ୍ୟାମିତିକ ଚିତ୍ର ଅଙ୍କନ କରିବା। ନିମ୍ନ କେଉଁ ଗାଣିତିକ ଦକ୍ଷତାଟି ମନକ୍ରିୟାତ୍ମକ ଉଦ୍ଦେଶ୍ୟ ପରିସର ଅନ୍ତର୍ଭୁକ୍ତ ଅଟେ? ତାହେଲେ ଆ ଭିତରୁ କେଉଁଠି ଆମର ମନକ୍ରିୟାତ୍ମକ ଉଦ୍ଦେଶ୍ୟ ପରିସର ଅନ୍ତର୍ଭୁକ୍ତ? ଶୀଘ୍ର ଆଉ ନିର୍ଭୁଲ ଭାବେ ହିସାବ କରିବା। ଆମର ମନକ୍ରିୟାତ୍ମକ ଉଦ୍ଦେଶ୍ୟରେ ଆମେ କେତୋଟି ପଏଣ୍ଟ ମଧ୍ୟ ଡିସ୍କସନ୍ କରିଥିଲେ, କ'ଣ କ'ଣ ସବୁ ଉଦ୍ଦେଶ୍ୟ ସେଥିରେ ଆମେ ଏଇଟା ମଧ୍ୟ ପଢ଼ିଥିଲେ। ସେମାନେ ଶୀଘ୍ର ଆଉ ନିର୍ଭୁଲ ଭାବରେ ପିଲାଟି କିପରି ହିସାବ କରିପାରିବ ସେଇଟା ହେଉଛି ଆମର ମନକ୍ରିୟାତ୍ମକ ଉଦ୍ଦେଶ୍ୟ। ନିମ୍ନ କେଉଁ ଦକ୍ଷତାଟି ଗାଣିତିକ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ ନୁହେଁ? ତାହେଲେ ଆ ଭିତରୁ କେଉଁ ଦକ୍ଷତା ଆମର ଗାଣିତିକ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ ନୁହେଁ? ସେଇଟା ହେଉଛି ଗଣିତରେ ଦୁର୍ବଳ ପିଲାଙ୍କୁ ଚିହ୍ନଟ କରିବା। ଗଣିତରେ ଦୁର୍ବଳ ପିଲାଙ୍କୁ ଚିହ୍ନଟ କରିବା ଆମର ଗାଣିତିକ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ ନୁହେଁ। ବିଭିନ୍ନ ଜ୍ୟାମିତିକ ଚିତ୍ର ଚିହ୍ନଟୀକରଣ କରିବା କେଉଁ ପ୍ରକାର ଉଦ୍ଦେଶ୍ୟ ଅନ୍ତର୍ଗତ? ତାହେଲେ ବିଭିନ୍ନ ଜ୍ୟାମିତିକ ଚିତ୍ର ଚିହ୍ନଟୀକରଣ ମାନେ ଏଇଟା ବର୍ଗଚିତ୍ର, ଏଇଟା ଆୟତ ଚିତ୍ର, ଏହିସବୁ ଚିହ୍ନଟୀକରଣ କରିବା ଆମର କେଉଁ ଉଦ୍ଦେଶ୍ୟ? ଆମର ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ। ଗଣିତରେ ଦକ୍ଷ ହେବା ପାଇଁ ହେଲେ ଜଣକୁ କ'ଣ କରିବାକୁ ପଡ଼ିଥାଏ? ତାହେଲେ ଜଣକୁ କ'ଣ କରିବାକୁ ପଡ଼ିଥାଏ? ସେ ଯୁକ୍ତିଯୁକ୍ତ ଆଉ ସଂଗଠିତ ଭାବେ ଗାଣିତିକ ସମସ୍ୟାର ସମାଧାନ କରିବାକୁ ହୋଇଥାଏ। କାହିଁକି ନା ଯଦି ଯୁକ୍ତିଯୁକ୍ତ ଭାବରେ ଯଦି ଜଣେ ତା'ର ଆନ୍ସର୍କୁ ଠିକ୍ ବୋଲି ପ୍ରମାଣ କରିପାରୁଛି, ଏକ ସଂଗଠିତ ଭାବରେ ସେ ଗାଣିତିକ ସମସ୍ୟାର ସମାଧାନ କରିପାରୁଛି, ତାହେଲେ ସେ ଗଣିତରେ ଦକ୍ଷ ବୋଲି ଆମେ ତାକୁ କହିଥାଉ। ପ୍ରଚଳିତ ପରୀକ୍ଷା ପଦ୍ଧତି ମୁଖ୍ୟତଃ ଗଣିତର କେଉଁ ଉଦ୍ଦେଶ୍ୟକୁ ପରିମାପନ କରିଥାଏ? ତାହେଲେ ଆମର ଏବେ ଯେଉଁ ପ୍ରଚଳିତ ଆମର ଯେଉଁ ଉପାୟ ଯେଉଁ ପ୍ରଣାଳୀରେ ଆମର ଏବେ ପରୀକ୍ଷା ହେଉଛି ବା ଯେଉଁ ପଦ୍ଧତିରେ ଆମର ଏବେ ପରୀକ୍ଷା ହେଉଛି ସେଇଟା ଆମର ମୁଖ୍ୟତଃ ଗଣିତର କେଉଁ ଉଦ୍ଦେଶ୍ୟକୁ ପରିମାପନ କରିଥାଏ? ଏଇଟା ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟକୁ ପ୍ରଚଳିତ ପରୀକ୍ଷା ପଦ୍ଧତି ପରିମାପନ କରିଥାଏ। ଏମିତି କ୍ୱେଶ୍ଚିନ୍ ଆସିଥାଏ, ଏଇଟା ମନେ ରଖିଦେବା। ଆମର ପ୍ରଚଳିତ ପରୀକ୍ଷା ପଦ୍ଧତି ମୁଖ୍ୟତଃ ଗଣିତର ଜ୍ଞାନାତ୍ମକ ଉଦ୍ଦେଶ୍ୟକୁ ପରିମାପନ କରିଥାଏ। ତାହେଲେ ଆଜି ଆମେ ଏତିକି ଡିସ୍କସନ୍ କରିବା। ଆମେ ଆଜି 30 କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଆ ନେକ୍ସଟ ଆଉ କେତୋଟି ଯାହା କ୍ୱେଶ୍ଚିନ୍ ଅଛି ଆମେ ଆ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ମଧ୍ୟ ସେୟାର୍ କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲ୍ରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ। କାହିଁକିନା ଆ ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼୍ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।